ଅକ୍ଟୋବର ଶେଷରେ ବଡ଼ ଘୋଷଣା କରିବେ ମହେନ୍ଦ୍ର ସିଂ ଧୋନି। କ୍ରିକେଟ ଜଗତରେ ହଇଚଇ। ଅକ୍ଟୋବର 31 ତାରିଖରେ ଧୋନି ନେବେ ଶେଷ ନିଷ୍ପତ୍ତି। ଏବେଠାରୁ ଛାନିଆ ହେଲେଣି ଦର୍ଶକ। ଏଥର ଆଇପିଏଲରେ ଖେଳି ନପାରନ୍ତି ଧୋନି, ବଡ଼ ଖବର ଦେଲେ ଚେନ୍ନାଇ ସିଇଓ। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ପରେ ବି ଟିକିଏ କମ୍ ହୋଇନି ଧୋନିଙ୍କ ଲୋକପ୍ରିୟତା। ହଁ ଦର୍ଶକ ବନ୍ଧୁ, ସାରା ବିଶ୍ୱରେ କ୍ୟାପ୍ଟେନ୍ କୁଲ୍ ଭାବରେ ଜଣାଥିବା ମହେନ୍ଦ୍ର ସିଂ ଧୋନି ଏଇ ମାସ ବା ଅକ୍ଟୋବର ମାସ ଶେଷରେ କିଛି ଗୋଟିଏ ବଡ଼ ଘୋଷଣା କରିବା ପାଇଁ ଯାଉଛନ୍ତି। ଆଉ ଏ ଖବର ଜଣାପଡ଼ିବା ପରେ ଏବେ ତାଙ୍କ ଫ୍ୟାନ୍ ଆଉ ଭାରତର ଦର୍ଶକମାନେ ସେହି ଘୋଷଣାକୁ ଅପେକ୍ଷା କରି ରହିଛନ୍ତି। କାରଣ ମହେନ୍ଦ୍ର ସିଂ ଧୋନି ଯେତେବେଳେ ବି କିଛି ଘୋଷଣା କରନ୍ତି, ତାହା ସମସ୍ତଙ୍କ ପାଇଁ ଏକ ଆଶ୍ଚର୍ଯ୍ୟର ବିଷୟ ହୋଇଥାଏ। ତେଣୁ ମହେନ୍ଦ୍ର ସିଂ ଧୋନି ଅକ୍ଟୋବର 31 ତାରିଖରେ ଏମିତି କ'ଣ ଘୋଷଣା କରିବେ ବୋଲି ଦର୍ଶକମାନେ ଏବେଠାରୁ ଚର୍ଚ୍ଚା ଆରମ୍ଭ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି। କିନ୍ତୁ ଅବସର ନେବା ପରେ ମଧ୍ୟ ବର୍ତ୍ତମାନ କ୍ରିକେଟ ଖେଳୁଥିବା ଖେଳାଳିଙ୍କ ତୁଳନାରେ ତାଙ୍କର ଲୋକପ୍ରିୟତା ଏବେ ବି ସବୁଠୁ ଅଧିକ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଇପିଏଲ୍ର ଭବିଷ୍ୟତ ବିଷୟରେ କିଛି ସୂଚନା ଆସୁନଥିବାରୁ ଏବେ ପ୍ରଶଂସକମାନେ ମଧ୍ୟ ଧୋନିଙ୍କ ଘୋଷଣାକୁ ନେଇ ଅପେକ୍ଷା କରିଛନ୍ତି। କିନ୍ତୁ 2025 ଆଇପିଏଲ୍ ସଂସ୍କରଣ ପାଇଁ ନିଲାମ ଓ ଖେଳାଳି ରଖିବା ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଥିବାରୁ ମହେନ୍ଦ୍ର ସିଂ ଧୋନି ନୂଆ ନିୟମାବଳୀ ଉପରେ ନଜର ରଖିଥିବା କହିଥିଲେ। କିନ୍ତୁ ସେ ଅବସର ନିଷ୍ପତ୍ତି ନେବା ପୂର୍ବରୁ ନିୟମରେ କ'ଣ ପରିବର୍ତ୍ତନ ହେଉଛି, ତାହା ଉପରେ ତାଙ୍କ ଭବିଷ୍ୟତ ନିର୍ଭର କରିବ ବୋଲି ଏକ ସାକ୍ଷାତକାରରେ ପ୍ରକାଶ କରିଥିଲେ ଧୋନି। ଆଉ ଏବେ ନୂଆ ନିୟମ ଆସି ସାରିଥିବା ବେଳେ ଧୋନି ଆଇପିଏଲ୍ 2025 ଖେଳିବେ କି ନାହିଁ, ସେ ନେଇ ଏବେ ମଧ୍ୟ ସନ୍ଦେହ ରହିଛି। ଆଉ ଦର୍ଶକମାନେ ତାକୁ ନେଇ ଚର୍ଚ୍ଚା କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଅକ୍ଟୋବର 31ରେ ମହେନ୍ଦ୍ର ସିଂ ଧୋନି ନିଷ୍ପତ୍ତି ଶୁଣାଇବେ ବୋଲି କହିଛନ୍ତି। ଆଉ ଏ କଥାକୁ ପ୍ରକାଶ କରିଛନ୍ତି ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥନ। ଆଉ ସେ କହିଛନ୍ତି, ଧୋନି ଚେନ୍ନାଇ ସୁପର କିଙ୍ଗସ ପାଇଁ ମ୍ୟାଚ୍ ଖେଳନ୍ତୁ ବୋଲି ଆମେ ସମସ୍ତେ ଚାହୁଁଛୁ। କିନ୍ତୁ ଧୋନି ଖେଳିବେ କି ନାହିଁ, ଏ ପର୍ଯ୍ୟନ୍ତ ଆମକୁ ନିଶ୍ଚିତ କରିନାହାନ୍ତି। ତେବେ ଧୋନି କହିଛନ୍ତି, ମୁଁ ଆପଣଙ୍କୁ ଅକ୍ଟୋବର 31 ପୂର୍ବରୁ ଏ ବିଷୟରେ ସୂଚନା ଦେବି। ତେଣୁ ଆମେ ଆଶା କରୁଛୁ ସେ ଏଥର ଆଇପିଏଲ୍ ଖେଳିବେ। ଏମିତି କହିଛନ୍ତି କାଶୀ ବିଶ୍ୱନାଥନ। ତେବେ ସୂଚନା ଅନୁସାରେ, ଅଗଷ୍ଟରେ ହାଇଦ୍ରାବାଦରେ ଏକ ଇଭେଣ୍ଟରେ ଯୋଗଦେବା ଅବସରରେ ମହେନ୍ଦ୍ର ସିଂ ଧୋନି କହିଥିଲେ, ନିଷ୍ପତ୍ତି ନେବା ପାଇଁ ଏବେ ତାଙ୍କ ପାଖରେ ବହୁତ ସମୟ ରହିଛି। କାରଣ ଆଇପିଏଲ୍ ଆହୁରି 3 ମାସ ବାକି ରହିଛି। ତେବେ କ'ଣ ନୂଆ ନିୟମ ହେଉଛି, ତାହା ଦେଖିବା ପାଇଁ ପଡ଼ିବ। ଏବେ ବଲ୍ ଆମ କୋର୍ଟରେ ନାହିଁ। ତେଣୁ ଯେତେବେଳେ ନିୟମଗୁଡ଼ିକ ଧାର୍ଯ୍ୟ କରାଯିବ, ସେତେବେଳେ ମୁଁ କିଛି ନିଷ୍ପତ୍ତି ନେବି ଓ ଦଳ ପାଇଁ ଯାହା ଭଲ ହେବ, ତାହା କରିବି ବୋଲି ଧୋନି ନିଜ ମୁହଁରେ କହିଥିଲେ। ତେବେ ଧୋନି ଆଗକୁ କେଉଁ ଘୋଷଣା କରିବେ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।